ସମସ୍ତଙ୍କୁ ହାଏ ଆଉ ଗୁଡ଼୍ ଇଭିନିଂ। ତ ଏବେ 8:30 ହେଇଛି ମାନେ ରାତି। ତ ଦେଖିପାରୁଥିବେ ମୋର ଘର ପୋଛା ଷ୍ଟାର୍ଟ ହେଲା, ଯେହେତୁ କାଲି ସଂକ୍ରାନ୍ତି ଅଛି। ତ ଆଜି ଆକ୍ଚୁଆଲି ବହୁତ ଟାଇମ୍, ମାନେ 4 ମିନିଟ୍ ପୁରା ଟାଇମ୍ ହେଲାନି ଘର ପୋଛିବା ପାଇଁ। ତ ଭାବିଲି ଏବେ ପୋଛିଦେବି। ଆଉ ଏମିତିରେ ବି ଦେଖିପାରୁଥିବେ ଭାଇନା ଶୋଇଛନ୍ତି, ତାଙ୍କର ଦେହ ଭଲ ନାହିଁ। ତାଙ୍କର ଟିକେ ମାନେ ମାନେ ସବୁଆଡ଼େ ମୁଁ କହିଥିଲି କି ବୁଲିକି ତାଙ୍କୁ ବହୁତ ହେଇଯାଇଛି। ତ ଭାବିଥିଲି କାଲି ତାଙ୍କ ଦେହ ଭଲ ହେଇଯାଇଥିଲା, କିନ୍ତୁ ସେ ମାନେ ରାତିରେ ଯେହେତୁ ଯାତ୍ରା ପଡ଼ିଥିଲା ଆମର ଏଇ ପାଖରେ, ତ ରାତିରେ ପୁଣି ଯାତ୍ରା ଦେଖିବା ପାଇଁ ପଳାଇଲେ, ଆଉ ଯାହାଫଳରେ କି ଦେହଟା ଟିକେ ବହୁତ ଜୋର ଖରାପ ହୋଇଯାଇଛି। ତ ତାଙ୍କୁ ଏବେ ମୁଁ ସୋରିଷ ତେଲ ରସୁଣ ଭଲସେ ପୁରା ମାଲସ୍ କରିଦେଇଛି, ଆଉ ସେ ବି ବ୍ଲଡ଼୍ ଟେଷ୍ଟ କରିକି ଆସିଯାଇଛନ୍ତି। ବ୍ଲଡ଼୍ ଟେଷ୍ଟରେ କିଛି ବି ନାହିଁ, ଭଲ ଅଛି ସବୁ। ବାକି ଟିକେ ବହୁତ ଜୋର ମାନେ ବେଶୀ ଟାୟାର୍ଡ଼ ହେବା ଯୋଗୁଁ, ଆଉ ବେଶୀ ଯେହେତୁ ସିଜନ୍ ଚେଞ୍ଜ ହେଲା, ଶୀତ ଦିନ ଥିଲା ତ ଖରାଦିନ ହେଲା, ତ ସେଥିପାଇଁ ଟିକେ ବେଶୀ ମାନେ ଦେହ ପୁରା ଇଏ ହେଇଯାଇଛି। ତ ମାଆ ପୁଅ ମିଶିକି ଭଲସେ ତାଙ୍କୁ ଘଷି ଦେଇଛୁ, ଆଉ ଏବେ ଟିକେ ଜ୍ୱର ଅଛି ଟିକେ ଦେହରେ, ତ ମେଡ଼ିସିନ୍ ତାଙ୍କୁ ଦେବି। ତ ତାଙ୍କ ପାଇଁ ଏବେ ଆଳୁ ପରଟା ବନେଇକି ଆସିଯାଇଛି, ସେ ଖାଇବେ। ତ ଯାଉଛି ଏବେ ଘର ପୋଛିଦେବି, ଆଉ ଘର ପୋଛିଦେବି। ତ ତାପରେ ମୁଁ ଭାବିଲି କି ହଁ, ମୁଁ ଆଜି ତ କିଛି ଭିଡ଼ିଓ ବନେଇନି, ତ ଭାବିଲି କି ଆଜିର ଭିଡ଼ିଓଟା ଇଭିନିଂରୁ ହିଁ ଷ୍ଟାର୍ଟ କରିନେବି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମସ୍ତେ ନିଜ ପାଇଁ ବହୁତ ଯତ୍ନବାନ ହୁଅନ୍ତୁ, ଆଉ ତ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ବି ମୋର ବହୁତ ସାରା କାମ ଅଛି, ଦେଖିପାରୁଥିବେ ଏତେ ସାରା ଲୁଗା ପଡ଼ିଛି, ଏଗୁଡ଼ା ସବୁ ଭଲସେ ସଫା କରିବି। ଯେହେତୁ କାଲି ସଂକ୍ରାନ୍ତି ତ ମୋତେ ଟିକେ ସକାଳୁ ଟାଇମ୍ ହେବନି, ଯଦି ବି ହେବ ମୁଁ ରାମଚଣ୍ଡୀ ମନ୍ଦିର ବି ଯାଇପାରେ, ତ ସେଥିପାଇଁ ଏ ରାତିରେ ଏବେ ସବୁ ସଫା କରିନେବି। ଆଉ ଫେସ୍ରୁ ଦେଖୁଥିବେ କେତେ ଟାୟାର୍ଡ଼ ଅଛି, କାହିଁକିନା ଏମିତି ବେଳେବେଳେ ଗୋଟେ ଗୋଟେ ଦିନ ବହୁତ ସାରା କାମ ଲାଗିଯାଏ। ତ ଏବେ ରଶ୍ମିତା ପାଖକୁ ଯାଉଛି, ତ ଶୋଇଛି ଇଏ। ତ ୟା ପାଇଁ ଏବେ ମୁଁ ଟିକେ ବେଶୀ ଟେନସନ୍ ରହୁଛି ୟା ପାଇଁ ସବୁବେଳେ, ସବୁ ଟାଇମ୍ରେ ଠାକୁରଙ୍କୁ ଡାକୁଛି କି ପ୍ରଭୁ ତା'ର କେମିତି ଭଲସେ ସେ ଡେଲିଭରି ତା'ର ହେଇଯାଉ। ଆଉ ଏଇଟା ଗୋଟେ ବଡ଼ ବୋଝ ମୋ ମୁଣ୍ଡରେ, ବଡ଼ ଟେନସନ୍। ତ ଆଶା କରିବି ତୁମେମାନେ ତାକୁ ବହୁତ ସାରା ବ୍ଲେସିଂ ଦିଅ। ତ ଏଇଟା ତା'ର 9 ମନ୍ଥ ଚାଲିଛି, ତ ଏମିତି ସୋମବାର ଦିନ ବି ଯିବ ତା'ର ଅଲଟ୍ରାସାଉଣ୍ଡ, ଲାଷ୍ଟ ଅଲଟ୍ରାସାଉଣ୍ଡ। ତ ଅଲଟ୍ରାସାଉଣ୍ଡର ରିପୋର୍ଟ କ'ଣ ଆସିଛି ମୁଁ ଆପଣମାନଙ୍କୁ ସେ ବି ସେୟାର୍ କରିବି। ତ ଆଶା କରୁଛି କି ଆପଣମାନେ ବହୁତ ଭଲରେ ରହିବେ, ସେଫ୍ରେ ରହିବେ, ତ ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଆଜିର ଇଭିନିଂର ଭିଡ଼ିଓ ସହିତ ମୁଁ କାଲିର ମର୍ଣ୍ଣିଂବାଲା ଭିଡ଼ିଓ ସଣ୍ଡେର ମିକ୍ସ କରିକି ଆପଣମାନଙ୍କୁ ଛାଡ଼ିବି। ତ କାଲି ସଣ୍ଡେରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ମୁଁ ପୋଛିଲି, ମାଙ୍କଡ଼କୁ ପାଦ ପକାଇଲା। ଆକ୍ଚୁଆଲି ମୋ ଘଷାଙ୍କୁ କାଟୁନି, କାହିଁକିନା ମୁଁ ଏତେ ଟାଣରେ ଘଷିବନି, ତ ଅନିତାଙ୍କୁ ଘଷିଦେବ ଟିକେ। ଆଉ ୟା ଘଷା ମାନେ ଗୋଟେ ଥର ବହୁ ମାନେ ଏମିତି ଘଷିବ କି ପୁରା ଭଲସେ ପୁରା ଦେହ ଏକା ଥରକେ ଭଲ କରିଦେବ। ତ ଆମେ ମା' ପୁଅ ଘଷି ଘଷି ଆଙ୍କୁ ପାରିଲୁନୁ, କାହିଁକିନା ଆଙ୍କୁ ମାନେ ଘଷି ପାରିଲୁନୁ ଏତେ। ତ ଶୀତ ହେଉଛି ଏତେ, ଫ୍ୟାନ୍ କାଇଁ ଲାଗିଛି? ତମ ଫୋନ୍ ଆସୁଛି ବୋଧେ, ଦେଖିଲ ଉଠେଇବ ଆକ୍ଚୁଆଲି ନା ଏତେ ହେଇଠି ବା ବିପିନ ଫୋନ୍ କରୁଛନ୍ତି ବା, ମାନେ ତାଙ୍କ ଦେହ ଏତେ ଖରାପ ହେଇଯାଇଛି କି ସେ ଜମା କାହା ଫୋନ୍ ବି ରିସିଭ୍ କରୁନାହାନ୍ତି, କାହିଁକିନା ସମସ୍ତେ ଡାକୁଛନ୍ତି କି ଏଠିକି ଆସ ସେଠିକି ଆସ। ତ ଆକ୍ଚୁଆଲି ନା ଇଏ ଦୁଇ ଭାଇଙ୍କ ଭିତରେ ବହୁତ ଭଲ ରିଲେସନ୍ ଥାଏ, ଆଉ ଇଏ ଯାହା ବି ଭୁଲ କରେ, ଅନି କେବେ ଭୁଲ କରିଦିଏ, ତ ଇଏ ତାକୁ ଆକଣ୍ଟନ୍ତି, ସେ କେବେ ବି ତା ଭାଇଙ୍କୁ ଜବାବ ଦିଏନି। ଆଉ ଏଇଟା ହିଁ ଆଙ୍କ ଦୁଇ ଜଣଙ୍କ ଭିତରେ ମୋତେ ବହୁତ ଭଲ ଲାଗେ। ଆଉ ସବୁବେଳେ ତା ଭାଇର ଦେହ କ'ଣ ହେଲା ମାନେ ନା ସେ ବହୁତ ଟେନସନ୍ ହେଇଯାଏ, କାହିଁକିନା ତା ଭାଇ ହିଁ ସେମିତି, ତା ଭାଇ ହିଁ ତା ପାଇଁ ବହୁତ କିଛି ସାକ୍ରିଫାଇସ୍ କରନ୍ତି, ଆଉ ବହୁତ ସାରା ଟେନସନ୍ ତା ପାଇଁ ରୁହନ୍ତି। ତ ଆଶା କରିବି ଯେଉଁ ଭାଇମାନେ ଅଛ, ତ ଏମିତି ନିଜ ଭାଇମାନଙ୍କ ଭିତରେ ଏମିତି କୋପରେସନ୍ ରଖ, ଆଉ ନିଜର ସଂସାର ଖୁସିରେ ଚାଲ। ଏବେ ଆସିଥିଲେ ବା, କେତେଥର ଫୋନ୍ କରୁଛନ୍ତି। ତ ଏବେ ମୁଁ ଆଉ ରୋଷେଇ ଘରକୁ ଆସିଯାଇଛି, ଘରଦ୍ୱାର ଭଲସେ ସବୁ ପୋଛିନେଲି, ଆଉ ଲୁଗାପଟା ସେ ସର୍ଫରେ ପକାଇ ଦେଇଛି, ବତୁରାଇ ଦେଇଛି। ଆଉ ଏବେ ଭାଇଙ୍କ ପାଇଁ ଖାଇବାକୁ ନେବି, କାହିଁକିନା ସେ ମେଡ଼ିସିନ୍ ଖାଇବେ, ସେ ତ ବିଲକୁଲ ବି 7:00 ଆସିବା ଲୋକ ନୁହଁ ଘରକୁ, ବାକି ଆଜି ଆଫ୍ଟରନୁନ୍ ଟାଇମ୍ରୁ ଘରକୁ ପଳାଇ ଆସୁଛନ୍ତି, କାହିଁକିନା ତାଙ୍କ ଦେହ ଏତେ ଖରାପ ଲାଗୁଛି। ତ ସେଥିପାଇଁ ତାଙ୍କ ପାଇଁ ଆଳୁ ପରଟା ବନେଇ ଦେଇଛି। ଆଳୁ ପରଟାରେ ତାଙ୍କୁ କିଛି ବି ଦରକାର ନାହିଁ, ତାଙ୍କ ପାଖେ ଏମିତି ବି ନର୍ମାଲ ଯଦି ସାଧା ରୁଟି ବି ହୁଏ, ତ ତା ସହିତ ତାଙ୍କୁ ତରକାରୀ ବି ଦରକାର ନାହିଁ, ସେ ଖାଲି କଦଳୀ ଚିନି ହେଲେ ଖାଇନେବେ। ତ ତାଙ୍କର ସେ କଦଳୀ ଚିନି ଚକଟିବେ, ଆଉ ଆଳୁ ପରଟା ଖାଇବେ, ଆଉ ଖାଇକି ମେଡ଼ିସିନ୍ ଖାଇକି ଶୋଇବେ। ତ ଆପଣମାନଙ୍କ ସହ ମୁଁ ସକାଳୁ କଥା ଅଛି। ତ ମୋ ତରଫରୁ ସମସ୍ତଙ୍କୁ ଶୁଭ ସଂକ୍ରାନ୍ତି ଆଉ ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ ହେଲା, ତ ବହୁତ ସାରା କାମ ବି ମୁଁ ସାରିକି ଆସିଲି, ବହୁତ ସାରା ଲୁଗାପଟା ପଡ଼ିଥିଲା, ତ ତାକୁ ଭଲସେ କାଲି ରାତିରେ ଦେଖାଇଥିଲି କି ସଫା କରିବି ବୋଲି, ବାକି ରାତିରେ ପୁଣି କରିପାରିଲିନି, ବତୁରାଇ ଦେଇଥିଲି, ଅବିକା କରିକି ଆସିଲି। ତ ଏବେ ଦେଖୁଥିବେ ମୁଁ ନଡ଼ିଆଟା ଟିକେ ଭାଜୁଛି, ଆମର ଆକ୍ଚୁଆଲି ନଡ଼ିଆଗୁଡ଼ା ସବୁ ମନ୍ଦିରରୁ ଆସେ, ତ ଆଜି ବି ସଂକ୍ରାନ୍ତି ବହୁତ ସାରା ନଡ଼ିଆ ଆସିବ ମନ୍ଦିରରୁ,
ଆଉ ନଡ଼ିଆଟା ଟିକେ ମୁଁ ଗୁଜୁରାତି ଗୋଲମରିଚ ଗୁଣ୍ଡ ଗୁଡ଼ ଟିକେ ଦେଇକି ଭାଜି ଦେଇଛି ଆପଣମାନଙ୍କ ସହିତ। ନଡ଼ିଆ ପୁରର ପରଟା ସେୟାର କରିବି। କହିଲେ କି ଭାଇନାଙ୍କର ଦେହ ଭଲ ନାହିଁ, ତ ତାଙ୍କର ଦେହ ଭଲ ନଥିଲା ବେଳେ ତାଙ୍କୁ ଏମିତି ଖାଇବା ପାଇଁ ଭଲ ଲାଗେ, ତ ମୁଁ ବନାଉଛି ଆପଣମାନେ ଦେଖନ୍ତୁ। ତେବେ ଦେଖିପାରୁଥିବେ ନଡ଼ିଆକୁ ମୁଁ ଭଲସେ ପୁରା ଭାଜି ନେଇଛି, ଦେଖିପାରୁଥିବେ କଫି କଲର୍ ହୋଇଯାଇଛି। ତ ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିନି ତ ଦେଇକି ଆକୁ ଭାଜି ନେଇଛି। ତ ତାପରେ ମୁଁ ରୁଟିଟାକୁ ବେଲିକି ରଖିଛି, ତ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ନର୍ମାଲି ଯେମିତି ରୁଟି ବନାଇବା କଥା ବନାଇ ନେବେ। ତ ଦେଖିପାରୁଥିବେ ଆକ୍ଚୁଆଲି ନା ବେଲଣା କାଠି ଉପରେ ଚାହିଁଲେ ଆପଣମାନେ ବେଲିକି ରୁଟିରେ ପୁର ଦେଇପାରିବେ, ବାକି ମୁଁ ଆଗୁଆ ବେଲି ଦେଇଥିଲି ତ ସେଥିପାଇଁ ମୁଁ ପେପର୍ ପକାଇ ନେଲି ତଳେ। ତ ଏମିତି ବି ସ୍ଲାବ୍ ସଫା ଅଛି, ଫିର୍ ବି ମୁଁ ପେପର୍ ଟିକେ ପକାଇଦେଲି, ତ ଏବେ ମୁଁ ପୁର ଦେଇଦେବି। ତ ଆପଣଙ୍କ ରୁଟିକୁ ଆପଣ କେତେ ବଡ଼ ରୁଟି କରିଥିବେ ସେଇ ଅନୁସାରେ ଚାହିଁକି ତାକୁ ଭଲସେ ପୁର ଦେଇଦେବେ। କିଛି ନାହିଁ, ବହୁତ ସିମ୍ପଲ, ତାକୁ ଏମିତି ଆରାମସେ ଚାପି ନେବେ। ଆକ୍ଚୁଆଲି ଏଟା ବହୁତ ଟେଷ୍ଟ ଲାଗିବ, ଯେହେତୁ ଗୁଜୁରାତି ଗୋଲମରିଚ ଥାଏ ତ ବହୁତ ଟେଷ୍ଟ ଲାଗେ। ଆମର ତ ସବୁବେଳେ ମୁଁ କହିଛି କି ମନ୍ଦିରରୁ ବହୁତ ସାରା ନଡ଼ିଆ ଆସେ, ଆଜି ବି ସଂକ୍ରାନ୍ତି ଅଛି, ଆଜି ବି ବହୁତ ସାରା ଆସିବ, ତ ଭାବିଛି କି ଆପଣମାନଙ୍କ ସହିତ ନଡ଼ିଆ ଆସିଲେ ଏବଂ ନଡ଼ିଆର ଚିତଉ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ବାକି ମୁଁ ଆଉ ସବୁତକ ଏମିତି ପ୍ରସେସ୍ରେ ହିଁ ବନେଇଦେବି। ମୁଁ ଜାଣିଛି ଆହୁରି ବହୁତ ସାରା ପୁର ବି ମୋର ବଳିବ, ହେଲେ ବି ଥିବ, ଏମିତି ଯାଉ ଆସୁ ଆମେ ତାକୁ ଏମିତି ବନେଇକି ହିଁ ଖାଇଦେଉ। ନଡ଼ିଆ ଆକ୍ଚୁଆଲି ମୁଁ ଅତ୍ୟନ୍ତ ଟୋଟାଲ ବି ଭଲ ଲାଗେନି, ମୁଁ କେବେ ବି ନଡ଼ିଆ ଖାଏନି, ମୋତେ ମୋ ଦେହରେ ଟୋଟାଲ ନଡ଼ିଆ ଯାଏନି। ତ ଏଇଟା ଭାଇନାଙ୍କ ପାଇଁ ବନାଉଛି, କାହିଁକିନା ଭାଇନାଙ୍କୁ ଏମିତି ଭଲ ଲାଗେ, ଆଉ ଇଭିନ୍ ତାଙ୍କ ଜ୍ୱର ବି ହେଉଛି, ତ ମୁଁ ସବୁବେଳେ ଚାହିଁକି ତାଙ୍କୁ ଜ୍ୱର ହେଲାବେଳେ ତାଙ୍କୁ କିଛି ନୂଆ ନୂଆ କରିକି ଦେବି, ତାଙ୍କୁ ଭଲ ଲାଗିବ ଖାଇବା ପାଇଁ। ତ ମୁଁ ସବୁ ତ ଏମିତି ହିଁ ବନେଇ ନେବି, ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ନଡ଼ିଆକୁ ଭଲସେ କୋରେଇ ନେବେ, ସେଥିରେ ଚିନି ଗୋଲମରିଚ ଗୁଣ୍ଡ ଗୁଜୁରାତି ଗୁଣ୍ଡ, ଆପଣମାନେ ଚାହିଁଲେ ଆକୁ ନ ଭାଜିଲେ ବି ଚଳିବ, ସେମିତି ହିଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ନଡ଼ିଆ ଥିବ, କଞ୍ଚା ଥିବ ନଡ଼ିଆ, ତ ଆପଣମାନେ ଆକୁ ଦେଇଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଆକ୍ଚୁଆଲି ଶାଶୁ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ଶାଶୁ ମୋତେ ଏଇଟା ବତେଇଥିଲେ, ତ ଏବେ ମୋର ସବୁତକ ହେଇଗଲା, କାହିଁକିନା ମୋ ପାଖରେ କାଲିର ବି ଆଳୁ ପରଟା ଅଛି, ଯେହେତୁ ଆଜି ବି ମୋର ସଂକ୍ରାନ୍ତି ନୁହେଁ, ରଶ୍ମିତାର ବି ନୁହେଁ, ତ ଆମେ ଆଳୁ ପରଟା ଖାଇନେବୁ। ଭାଇଙ୍କର ଯେହେତୁ ଉପାସ ଅଛି, ତ ତାଙ୍କ ପାଇଁ ଏମିତି ବନାଇ ନେଲି। ତ ଦେଖୁଥିବେ ଏଥିରେ ମୁଁ ତାୱା ବି ତାତି ଯାଇଛି ମୋର, ତ ଏବେ ମୁଁ ତାୱାରେ ପରଟାକୁ ପକାଇ ନେବି। ତ ଦୁଇପଟ ସାଇଡ଼ଟାକି ଭଲସେ ଆକୁ ଟିକେ ହାଲକା ହାଲକା ଭାଜି ନେବେ, ତ ତାପରେ ଆମେ ତେଲ ଆଡ଼୍ କରିବା। ତ ଏ ଟିକେ ହାଲକା ଭାଜି ହେଇଯାଉ ଦୁଇପଟ ସାଇଡ଼ ଟିକେ, ରୁଟି ଯେମିତି ସେକି ହୁଏ, ତ ସେକି ହେଇଗଲା ପରେ ହିଁ ତାପରେ ଆମେ ତେଲ ଆଡ଼୍ କରିବା। ତ ଦେଖିପାରୁଥିବେ ଏବେ ରୁଟି ମାନେ ପରଟାଟା ଭଲସେ ହାଲକା ଭାଜି ହେଇଯାଇଛି, ତ ଏଥିରେ ମୋତେ ତେଲ ମୁଁ ବହୁତ କମ୍ ତେଲ ନେଉଛି। ଦୁଇପଟ ସାଇଡ଼୍ ଏମିତି ଭଲସେ ଭାଜି ନେବେ। ଆକ୍ଚୁଆଲି ନା ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ରେ ରଖିବେ, କାହିଁକିନା ଟିକେ ପରଟାଟା ଭଲସେ ବି ନହେଲେ ପୋଡ଼ିଯିବ, ହାଇ ଯଦି ରହିବ ପୋଡ଼ିଯିବ, ତ ଏମିତି ତାକୁ ଟିକେ ଚାପି ଚାପି ଦେଉଥିବେ, ତାପରେ ଆମର ପରଟା ବନେଇଯିବ। ତ ଫାଇନାଲି ରେଡ଼ି ହେଇଗଲା ଆମର ନଡ଼ିଆ ପୁର ପରଟା। ତ ଆପଣମାନଙ୍କ ଘରେ ଯଦି ନଡ଼ିଆ ଆଭେଲେବୁଲ୍ ରହୁଛି ଖାଇବା ପାଇଁ ଇଚ୍ଛା ହେଉନି, ତ ଏମିତି ନିହାତି ବନେଇ ଦିଅନ୍ତୁ, ଖାଇବା ପାଇଁ ଇଚ୍ଛା ହେବ ମର୍ଣ୍ଣିଂରୁ। ମର୍ଣ୍ଣିଂରେ କ'ଣ, ଇଭିନିଂରେ କ'ଣ, ଆପଣ ରାତିରେମାନେ ବି ଖାଇ ରାତିରେ ଖାଇପାରିବେ, ତ ଆମର ବି ପ୍ରାୟ ଟାଇମ୍ ଏମିତି ବନେଇ ଦେଉଛୁ। ଆଜି ବି ବହୁତ ସାରା ନଡ଼ିଆ ଆସିବ, ତ ଭାବିଛି କି ନଡ଼ିଆ ଚିତଉ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି ଆପଣମାନଙ୍କୁ ଏଇ ନଡ଼ିଆ ପରଟାଟା ଭଲ ଲାଗେ, ତ ନିହାତି ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ, ଆଉ ଚ୍ୟାନେଲ୍ରେ ନୂଆ ଥିଲେ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା ଭଲ ପାଇବା ଲାଗେ। ଥ୍ୟାଙ୍କ ୟୁ ସୋ ମଚ୍। ଏହାପରେ ବହୁତ ସାରା ରୋଷେଇ ଅଛି, ତ ଯଦି ହୁଏ ମୁଁ ରୋଷେଇର ଭିଡ଼ିଓ ବି ଆପଣମାନଙ୍କ ସହ ସେୟାର କରିବି। ତମେ ଦେଖିପାରୁଥିବେ ପୁରା ଏଇଠୁ ଦେଖନ୍ତୁ, ପୁରା ଏଇଠୁ ପୁରା ସଫା କରିକି ସବୁଆଡ଼େ ପୁରା ଶୁଖେଇ ଦେଇଛି। ତ କେତେ ସାରା ପୁରା ଛାତ ସାରା, ଆକ୍ଚୁଆଲି ଆଜି ବହୁତ ସାରା ଲୁଗାପଟା ଥିଲା, ଆଉ ଦିନେ ଦିନେ ମାନେ ଏତେ ସାରା ଲୁଗାପଟା ହେଇଯାଉଛି ଲୁଗାପଟା ଯାହା। ତ ଭାଇନାଙ୍କର ବେଶୀ ଦିନକୁ ଭାଇନା ଦୁଇ ଚାରି ହଳ ପିନ୍ଧିକି ଏଇଟା ଫୋପାଡ଼ୁଥିବେ, ସେଇଟା ସେଇଟା ଫୋପାଡ଼ୁଥିବେ, ଏମିତି ତ ଏମିତି କରୁଛନ୍ତି। ତ ଫାଇନାଲି ଏବେ ମୋର ସୁଖାସୁଖି କାମ ସରିଗଲା, ଖରାରୁ ପଳାଇ ଆସିଲି, ତ ସବୁ ଅନ୍ଧାର ଅନ୍ଧାର ଦିଶୁଛି ଘର ଗୁଡ଼ା। ତ ତାପରେ ଯାଉଛି ଏବେ ରୋଷେଇ କରିନେବି, ରୋଷେଇ ଆଜି ଭାବୁଛି ଆଜି ଡାଲମା ହେବ, ତ ବନ୍ଧାକୋବି ସାଧାରେ ତରକାରୀ ହେବ, ଅରୁଆ ହେବ। ତ ଏମିତିରେ ଭାଇନାଙ୍କର ଦେହ ଭଲ ନାହିଁ, ତ ତାଙ୍କୁ ବି ବହୁତ ଥର କହୁଛି କି ଖୋର୍ଦ୍ଧା ଟିକେ ଯାଅ ଦେଖିକି ଆସ,
ସେ ଯାଇନାହାନ୍ତି, ବାକି କାଲି ତ ଅଲ୍ଟ୍ରାସାଉଣ୍ଡ ଅଛି ରଶ୍ମିତାର, ତ ଭାବୁଛି ସେଇଆଡ଼େ ସମସ୍ତେ କାଲି ପଳେଇବୁ, ଦେହ ପା ଦେଖିକି ଆସିବୁ। ଆଉ ପ୍ଲିଜ୍ ସମସ୍ତେ ଟିକେ ପ୍ରେ କରିବ ଭାଇନାଙ୍କୁ କି ଭାଇନା ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ମୁଁ ଜାଣିଛି ସେ ଭଲ ହେଇଯିବେ, ତ ଦେହଟା ଯେହେତୁ ହେଇଛି ତ କିଛି ଦିନ ସେଇଟା ମାନେ ଦେହରେ ନହେଲେ ବି ଭଲ ହେବନି। ତ ଥ୍ୟାଙ୍କ ୟୁ ସୋ ମଚ୍। ଆଉ ତ ଏହାପରେ କ'ଣ କ'ଣ ଭିଡ଼ିଓ ହେଉଛି ମୁଁ ଆପଣମାନେ ତ ସେୟାର କରେ। ତ ଏବେ ଦେଖୁଥିବେ କେତେ ସାରା ସଫା କରିବାକୁ ଯିବି, ସଫା କରିଦେଇଥିଲି, ଏବେ ଖାଇବା ସାରିକି ତାକୁ ଆସିଛି ଛାତ ଉପରକୁ ଯିବି ଶୁଖେଇବି। ତ ବାପୁଜା ଆସେ ଆଡ଼େ ସେଥିରେ ସକାଳ ନା ଆପେ ପୁଅ ଆଣିଥିଲା, ସମସ୍ତ ପାଇଁ ଗୋଟେ ଗୋଟେ ମୁଁ ପିଇଦେଲି ଟିକେ ଟେକି ଭଲ ହାଲିଆ ହେଇଗଲେଣି। ଏଇଟା ଥାଉ ଆସ ଚାଲନ୍ତି ଛାତ ଉପରକୁ ଯିବା ଲୁଗା ଶୁଖେଇବା। ଓଃ ତ ଏତେ ସଫା କରୁଛି, ସମସ୍ତେ ବି କହିଥିଲେ କି ଦିଦି ନଖ କାଇଁ ଭାଙ୍ଗୁନି, ଆକ୍ଚୁଆଲି ନଖ ନା ରଖି ରଖି ମୋଟା ହେଇଗଲାଣି ତ ସେଥିପାଇଁ ହିଁ ନଖ ଭାଙ୍ଗେନି। ଆକ୍ଚୁଆଲି ବହୁତ ସାରା ଏଇଥିପାଇଁ ସଫା କଲି କି ଭାଇଙ୍କର ଯେହେତୁ ଟିକେ ଦେହ ଭଲ ନାହିଁ ତ ସେ ବେଡ଼୍ ଫେଡ଼୍ ସବୁ ଭଲସେ ଶୁଖେଇ ନେଇଛି, ଆଉ ସେ ଶୋଇଥିଲେ ତ ଜାଣିଥିବେ ଏବେ ଦେହ ପା କଥା କେମିତି, ତ ସେଥିପାଇଁ ଟିକେ ବେଶୀ ଇଏ ହୁଏ। ଆଉ ସବୁ ବେଡ଼ସିଟ୍ ହେଲେ ସଫା କରି ନେଇଛି, ନୂଆ ବେଡ଼ସିଟ୍ ପକେଇବାର ଅଛି ସବୁ। କ'ଣ କହିଲୁ ମୋତେ ଦେଖାଯାଉନି? ହଁ ସେ ଆସିବ ପଛରେ, ତ ଏମିତି ବହୁତ ସାରା କାମ ଥାଏ। ଆଜି ଆକ୍ଚୁଆଲି ତ କାଲି ରାତିରେ ମୁଁ ଟୋଟାଲ ରେଷ୍ଟ ମିଳିନି, କାଲି ଇଭିନିଂ ଟାଇମ୍ରୁ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। ଆଉ ତ ପୁଅମାନଙ୍କର ନା ଏଇ ଜିନ୍ସ ପ୍ୟାଣ୍ଟ କାଟିବାଟା ବେଶୀ କଷ୍ଟ, ଆଉ ଏଇ ଜିନ୍ସ ପ୍ୟାଣ୍ଟ କାଟିଲା ବେଳେ ହିଁ ମୋର ନଖ ଗୋଟେ ଗୋଟେ ଥର ଭାଙ୍ଗିଯାଏ, କିନ୍ତୁ କେୟାରଫୁଲ୍ କାଚିବା ପାଇଁ ପଡ଼େ, ତାକୁ ନ କାଚିକିନା ବ୍ରସ୍ ମାରିଦେଲେ ହିଁ ବେଟର୍ ହୁଏ। ଦେଖାଯାଉନି ଲୋ ମୋତେ, ତ ରଶ୍ମିତା ମୋ ସହିତ ସେ ଛାତ ଉପରକୁ ସେ ଆସିବନି କାହିଁକି ନା ସେ ସିଡ଼ି ଚଢ଼ୁନି ଅବିକା, ସେ ହିଁ ସବୁବେଳେ ମୋ କ୍ୟାମେରା ବେଳେବେଳେ ଧରେ, ଲକି ବି ଧରେ, ତ ଲକି ଏବେ ବହୁତ ଦିନ ହେଲା ଆସୁନି। ସେମିତି ସବୁ ଲୁଗା ଶୁଖେଇଦେବି ଆଉ ସମସ୍ତେ ତା ସହିତ ଟିକେ ଟିକେ କଥା ବି ହେଇଯିବି। ତ ଦେଖିପାରୁଛୁ ଏଇଟା ଆମ ଆମ୍ବ ଗଛ, ଏ ଆମ୍ବ ଗଛରେ ଆମର ଏ ଆମ୍ବ ଗଛରେ କେତେ ଏ ଗଛର ଆମ୍ବ ନା ବହୁତ ମାନେ ବହୁତ ବଡ଼ ବଡ଼ ହୁଏ ଏ ଗଛର ଆମ୍ବ ଗୁଡ଼ାକ, କଲିମି ଆମ୍ବ ତ ବହୁତ ବଡ଼ ବଡ଼ ହୁଏ, କିନ୍ତୁ ବାବୁ କ'ଣ କରୁଛି ନା ସବୁ ବାଡ଼େଇକି ଯେଉଁ ଝଡ଼େଇକି ଯେଉଁ ବ୍ଲେଡ଼୍ରେ ପିସ୍ ପିସ୍ କରି କାଟିକି ଖେଳୁଛି, ତାକୁ ମୁଁ ସେଥିପାଇଁ ରାଗୁଛି। ଆକ୍ଚୁଆଲି ଏପଟ ସାଇଡ଼୍ ଛାତିରେ ମୁଁ ଯେବେ ଯେତେ ବି ଲୁଗା ଶୁଖାଏ ମୋ ପଡ଼ିଶା ଘର ଗୋଟେ କୁକୁର ଅଛି, ତା ନାଁ ସେରୁ, ମାନେ ମୋର ଆପଣମାନେ କହିଲେ ବିଲିଭ୍ କରିବେନି, ମୋର ଦୁଇଟା ନୂଆ ଲୁଗା ପୁରା ମାନେ ତଳକୁ ଖସି ପଡ଼େ ଏ ଶୁଖାଇଲା ବେଳେ, ତ ଯେହେତୁ ମାନେ ଛାତରେ ଛାତ କଲାବେଳେ ସେମିତି ଶୁଖାଇବା ପାଇଁ କିଛି କରିନାହାନ୍ତି ତ ଏଇଠି ଶୁଖାଇବା ପାଇଁ ପଡ଼େ। ସେ ସେରୁ କ'ଣ କଲା ନା ମୋର ପୁରା ଦୁଇଟା ଗୋଟେ ଶାଢ଼ୀ ଆଉ ଗୋଟେ କଟନ୍ ଲୁଗା ପୁରା ଫଳ ଫଳ କରିଦେଲା ପୁରା, ତ ସେଥିପାଇଁ ମୁଁ ଏପଟେ ବହୁତ ମାନେ କେବଳ ଭାଇନାଙ୍କର ହିଁ ଶୁଖାଏ। ପୁଅ ପିଲାଙ୍କର ଯେହେତୁ ଏଇଟା କମ୍ ଦାମିକିଆ ପ୍ୟାଣ୍ଟ ତ ପ୍ୟାଣ୍ଟ ଡେଲି ପ୍ୟାଣ୍ଟ ଏଇଟା ଚିରିଗଲେ କଷ୍ଟ ହେବନି, ଶାଢ଼ୀ ଗୁଡ଼ା ଚିରିଗଲେ ବହୁତ କଷ୍ଟ ଲାଗେ। ଏପଟେ ମୁଁ ସବୁବେଳେ ପୁଅମାନଙ୍କର ଶୁଖେଇ ଦିଏ। ତ ଫାଇନାଲି 12ଟା ହେଲାଣି ଆଉ ରୋଷେଇ ବି ଶେଷ, ତ ଦେଖିପାରୁଥିବେ ମୁଁ ରୁମ୍କୁ ଏବେ ଆସିଲି। ତ ରୁମ୍ରେ ଆକ୍ଚୁଆଲି ଗଦି ଫଦି ଟିକେ କାଢ଼ିକିନା କ'ଣ କରିଛି ମୁଁ ଟିକେ ଖରାରେ ଶୁଖେଇ ଦେଇଛି, କାହିଁକିନା ବହୁତ ଦିନ ହେଲା ଶୁଖିନଥିଲା, ତ ମୁଁ ଏମିତି 15-20 ଦିନ ଥରେ ମୁଁ ଗଦିଟାକୁ ଆଡ଼େଇ ଦେଇକି ତ ଭଲସେ ଶୁଖେଇ ଦିଏ ଖରାରେ। ଇଏ ନା ପ୍ୟାଣ୍ଟ ସାର୍ଟ କାଢ଼ିକି ମାନେ ବସିଥିଲା, କହିଲା ପ୍ଲାନ୍ କରିକି କହିଲା ମୁଁ ପାଠ କରିବିନି, ଖାଇଦେଇକି ଶୋଇପଡ଼ିବି, ଉଠିଲି ଆଫ୍ଟରନୁନ୍ ଟାଇମ୍ରେ କରିବି, କିନ୍ତୁ ମୁଁ କହିଲି ଜମା ହେଇପାରିବିନି, ପାଠ କରିସାରିଲା ପରେ ତୁ ଗାଧେଇବୁ ତାପରେ ତୋତେ ଖାଇବାକୁ ଦିଆହେବ, ସେଥିପାଇଁ ତାକୁ ଆଳୁ ପରଟା ବନ ଯେଉଁ ଥିଲା ତାକୁ ଦେଇଦେଇଥିଲି, ଆଉ ନଡ଼ିଆ ପରଟା ଖାଇଥିଲା, ଆଉ ବାକି କ'ଣ ସକାଳୁ ସେ ତ ଏମିତି ଏମିତି ତାକୁ ଚୁଟ୍ ଚୁଟ୍ ବହୁତ ଟିକେ ଭୋକ ଲାଗେ, ଦେଖୁଥିବେ କେତେ ପତଳା ବାକି ତାକୁ ଚୁଟ୍ ଚୁଟ୍ ଭୋକ ଲାଗେ, ଟିକେ ଟିକେ ଖାଏ ସେଥିରେ, ଦେଖନ୍ତୁ ଏମିତି ବଦମାସି ବହୁତ ସାରା ହୁଏ। ତ ଏବେ ଯାଉଛି ତା ସହିତ, ତା ପାଖରେ ନ ବସିଲେ ସେ ଜମା ବି ପାଠ ପଢ଼ିବନି, ଆଉ ତାର ପାଠ କରେଇଦେବି, ଆଉ ତାକୁ ଯାହା ବି ଦେଇଛନ୍ତି ଆକ୍ଚୁଆଲି ଧନ ଆଜି ମୋ ଧନକୁ ଆଜି କ'ଣ ଦେଇଛନ୍ତି, କେତେଟା ଭର୍ବ ଦେଇଛନ୍ତି ଖୁସିଆକୁ
ଦଶଟା ନୁହଁ କୋଡ଼ିଏଟା ଦେଇଛନ୍ତି। ତୁ କିନ୍ତୁ ଠକିକି କହୁଛୁ ମୁଁ ଦଶଟା ଘୋଷିବି। ଆକ୍ଚୁଆଲି ପାଠ ପଢ଼ା ପାଇଁ ସେ ଭିଡ଼ିଓଟା ଆପଣମାନଙ୍କୁ ଛାଡ଼ିଥିଲି, ସମସ୍ତେ ଦେଖିଥିବ। ଏତେ ମାନେ ଟେନସନ୍ ଦେଉଛି, ମାନେ ପୁରା ବିଲିଭ୍ କରିପାରିବେନି, ବହୁତ ପ୍ରେସର ହେଉଛି। ଆମେ ସନ୍ଧ୍ୟାବେଳେ ହେଲା ମାନେ ବହୁତ ଟେନସନ୍ ଦିଏ। ଆଉ ତା ସାର୍ ସବୁବେଳେ ଭିଡ଼ିକି ତାକୁ ନିଅନ୍ତି। ଆକ୍ଚୁଆଲି କହିବାକୁ ଗଲେ ଘରକୁ ସାର୍ ଆସୁଛନ୍ତି ଟ୍ୟୁସନ୍ ପାଇଁ, ହେଲେ ବି ତାର ସେଥିରେ ପ୍ରୋବ୍ଲେମ୍, କାହିଁକିନା ଘରେ ରହିଲେ ଗୋଟେ ଛୁଟିର ମଜା ପାଇଗଲାଣି। ତ ସେମିତି ହେଉଛି, ଦେଖିପାରୁଥିବେ କେମିତି ହେଉଛି, ବହୁତ ବଦମାସି। ଆଉ ବେଶୀ ତାକୁ ଭାଇନା ସପୋର୍ଟ କରନ୍ତି, ସେଥିପାଇଁ ସେ ସବୁବେଳେ ଟ୍ୟୁସନ୍ ଗଲାବେଳେ କୁହେ ମୋ ବାପାଙ୍କୁ ଫୋନ୍ କର, ମୋ ବାପାଙ୍କୁ ଫୋନ୍ କର, କାହିଁକିନା ଭାଇନା ତା କାନ୍ଦ ଦେଖିପାରିବେନି। କହ ହଉ ଆଜି ଗୋଟେ ଦିନ ଟ୍ୟୁସନ୍ ବନ୍ଦ କରିଦେ, ମୋତେ ବି ବହୁତ ପାଲେଇବେ କି ହଉ ହଉ ଛାଡ଼ ଆଜି ଗୋଟେ ଦିନ ଗୋଟେ ଦିନ। କିନ୍ତୁ ମୁଁ ଜମା ଶୁଣେନି, ଆଉ ସମସ୍ତଙ୍କୁ ବି କହିବି କି ଶୁଣିବା କଥା ନୁହଁ, ଟୋଟାଲି ଶୁଣିବା କଥା ନୁହଁ। ଆଉ ବେଳେବେଳେ ରାଗିଗଲେ ବି ମୁଁ ବାଡ଼େ ମାନେ କାହିଁକି ଟ୍ୟୁସନ୍ କରିବୁନୁ। ତ ଏମିତି ଥାଏ, ପାଠ ପଢ଼ା ପାଇଁ ନିହାତି ତ ଗୋଟେ ଟାଇମ୍ ଦେବାକୁ ପଡ଼ୁଛି। ବେଳେବେଳେ ବିନା ସେ ତାର ହ୍ୟାଣ୍ଡ ରାଇଟିଂ ଏତେ ଭଲ ହୁଏନି ବୋଲି ସେ ଲୁଚେଇକି ଯାହା ପାଇଁ ତା ଗାରେଇ ପକାଏ। ଏମିତି ତ ଦୁଷ୍ଟ ହେଉଛି। ତ ୟାପରେ ତ ଏବେ ଖାଇ ପିଇକି ସମସ୍ତେ ଟିକେ ରେଷ୍ଟ ନେଇଯିବୁ, ତାପରେ ମୁଁ ଆଫ୍ଟରନୁନ୍ ଟାଇମ୍ରେ ହିଁ ଆପଣମାନଙ୍କ ସହିତ କଥା ହେବି। ବାବୁ ବାଇ କରିଦିଏ ସମସ୍ତଙ୍କୁ, ଆଟି ବାଇ କରୁନୁ, ତୁ ଅକ୍ଷର ଦେଖାଉନୁ ଟିକେ, ନା ତୁ ଅକ୍ଷର ଦେଖେଇବୁନୁ, ମୁଁ ଜାଣିଛି ଚୋରଟା ତୁ। ଥ୍ୟାଙ୍କ ୟୁ ସୋ ମଚ୍, ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେବି, ପଢ଼େଇ ସାରି କଥା ହେବି। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଦେଖିପାରୁଥିବେ ବହୁତ ଜୋରେ ଖରା, ଆଉ ମା ବୋଉ ଯାକ ଶୋଇଛୁ, ବାକି ଛୁଆଟା ଜମା ଦୁଇ ବର୍ଷ ହେଲା ଶୋଉନି, ମାନେ ପାଞ୍ଚ ଥର ସାତ ଥର ଖଣ୍ଡେ ହେଲେ ଏକ କହିକି ଯିବି କହିକି ଯାଉଛି, ତାକୁ ପୁଣି ମୁଁ ଧରି ଆଣୁଛି, ଏମିତି କରୁଛି, ଦୁଇ ବର୍ଷ ହେଲା ଜମା ଶୋଇ ଦେଉନି। ତ ଭାବିଲି କି ଏତେ ଦୁଷ୍ଟ ହେଉଛି ଆଉ କୁହନ୍ତୁନି। ତ ତାକୁ ପଢ଼େଇ ସାରିଲା ପରେ ଆମେ ସମସ୍ତେ ଟିକେ ଖାଇକି ଶୋଇପଡ଼ିଥିଲୁ, ଆଉ ଦୁଇପହର ଯାକ ଫ୍ୟାନ୍ ବି ଲଗାଇନଥିଲୁ, କାହିଁକିନା ଭାଇନାଙ୍କର ଜ୍ୱର ହେଉଛି, ତ ସେ ମେଡ଼ିସିନ୍ ଖାଇଥିଲେ ତାଙ୍କ ଦେହରୁ ଝାଳ ବାହାରିବ, ତ ସେଥିପାଇଁ ଲଗାଇନଥିଲୁ। ସେଥିପାଇଁ ମା ବୋଉ ଯାକ ତଳେ ଶୋଇପଡ଼ିଛୁ ସବୁ ପକାଇକି, ଆଉ ଦୁଇପହର ସାରା ତ ଛୁଆ ନାଟ କରୁଛି, ଜମା ଶୋଉନି, ଖାଲି ଏକ ଜିବି ମିଛରେ କହୁଛି, ପୁଣି ତା ପାପା ଡାକି ଦେଉଛନ୍ତି ପଳାଇ ଆସୁଛି, ଏମିତି କରୁଛି। ତ ଭାଇନାଙ୍କର ବି କାଲି ବ୍ଲଡ଼୍ ଟେଷ୍ଟ କରିଦେଇଥିଲେ ଏଇ ପାଖରେ କିନା, ତ ଆଜି ଟିକେ ଦୁଇପହର ଟାଇମ୍ଠୁ ଏବେ ଟିକେ ତାଙ୍କର ଜ୍ୱର ଭଲ ଅଛି, ତ ଖୁସି ଲାଗୁଛି ଦେଖିଥିବେ ଶୋଇଛନ୍ତି ସେଠି ଖଟ ଉପରେ, ଆଉ ଆମେ ମା ପୁଅ ତଳେ ଶୋଇଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଦାନ୍ତ ଦେଖାନି ସେ ଦାନ୍ତ। ତ ଥ୍ୟାଙ୍କ ୟୁ ସୋ ମଚ୍ ଜାଣିଲା ବି ଅଲ୍, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ଚାରିଟା ହୋଇଗଲାଣି, ୟା ପରେ ବି ବହୁତ ସାରା କାମ ଲାଗିବ, ତ ଯଦି ଭିଡ଼ିଓ ବନାଉଥିବି ବହୁତ ସାରା କାମ, ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ, ତ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଜାଣିଲା ବି ଉଲ୍ଟାଟା ବାବା, ଟେକ୍ କେୟାର୍, ବାଏ କରିଦେ ସମସ୍ତେ।